ଆମ ସ୍କୁଲକୁ ଆଜି ଅସୀମା ଦିଦି ଆସିବେ ବୋଲି ମୁଁ ଆମ ରାଧାମଞ୍ଜ ହାଇସ୍କୁଲ ସନ୍ଧ୍ୟା ବାଲେଶ୍ୱରରେ ସନ୍ଧ୍ୟାବେଳେ ଯାଇ ପହଞ୍ଚି ଯାଇଥିଲି। ସନ୍ଧ୍ୟାବେଳେ ଯାଇକି ସ୍କୁଲ ବୁଲାବୁଲି କରିସାରିଲା ପରେ ଆଉ ସ୍କୁଲର ଲୋକ ଦେଖି ମୋ ମନ ବହୁତ ଖୁସି ହେଇଯାଇଥିଲା। ତାପରେ ଆମେ ପଳେଇଗଲୁ ଷ୍ଟେଜ ପାଖକୁ, କାହିଁକିନା ଅସୀମା ଦିଦି ଆସିକି ପହଞ୍ଚିଥିଲେ। ଏବେ ତାଙ୍କ ଗୀତ ଶୁଣିବା। ସନ୍ଧ୍ୟାକୁ ଆପଣମାନଙ୍କ ସହିତ ଅଛି ଏ ସାଉଣ୍ଡରେ ଅସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡ ତରଫରୁ सुंदरी मेनका Bahala